ସମଗ୍ର ଅର୍ଗସ ପରିବାରକୁ ଜୁହାର ଆଉ ପଶ୍ଚିମ ଓଡ଼ିଶା ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଓ ଜୁହାର ଆପଣ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମୁଁ ଆଜି ଅଛି ଏଠି ଏବେ ସମଲେଇ ମନ୍ଦିରରେ ଅଛି ନିଶ୍ଚିତ ଭାବରେ ଦେଖନ୍ତୁ ଏ ଯେଉଁ ଅଛନ୍ତି ଦର୍ଶକମାନେ ଆପଣ ଆସିଛନ୍ତି ଏଠାରେ ଭକ୍ତମାନେ ଆସିଛନ୍ତି ଭକ୍ତମାନେ ଆସିକି ଯେଉଁ ମାଆଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ଏବଂ ନୀତିକାନ୍ତି ଗୁଡ଼ିକ ଆରମ୍ଭ ହୋଇଯାଇଛି ଆଉ କିଛି ସମୟର ଅପେକ୍ଷା ଏହାପରେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଆମେ ତାଙ୍କଠାରୁ ପଚାରିବା କାଣା କହିବେ ଆଜି କାଣା କାଣା କାର୍ଯ୍ୟକ୍ରମ ସକାଳୁ ରହିଥିଲା ଇହାଦେ ଆଉ ନବାନ୍ନ ଲାଗିବା ଲାଗି କେତେ ଟାଇମ୍ ରହିଯାଇଛି ଆଉ କିଛି ସମୟର ଅପେକ୍ଷା ରହିଛି ଲଗ୍ନ ତ ଆମର ସର୍ବସାଧାରଣଙ୍କ ପାଇଁ ଆମର ନିର୍ଦ୍ଧାରିତ ହୋଇଥିଲା ଆମର 9:44 9:10 ମଧ୍ୟ ଆଉ ସମୟ ବି କମ୍ ଅଛି ଆଉ ମାଆଙ୍କ ଯେଉଁ ଲଗ୍ନ ବାହାରେ ସେଇଟା ହେଉଛି ଆମର ବରଗଡ଼ ଅଧିଷ୍ଠାତ୍ରୀ ଦେବୀଙ୍କ ସେଇଟା ଗୋଟେ ନିଆରା ପରମ୍ପରା ସେଇଟା ହେଉଛି ସେତେବେଳେ ସେ ରାତି ତାନେ ଶୂନଶାନ ରାତି କିଏ ଚଲାପଥ ନଥିବ ବା ସେ ସମୟରେ ଆମର ମାଆଙ୍କୁ ଭୋଗ ଲାଗିଥାଏ ଆଉ ସେଇଟା ଆମର ଲୋକଲୋଚନକୁ ଅଣାନଥାଏ ସେଇଟା ଆଉ ନବାନ ଆମର ନୂଆଖାଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ବଡ଼ ଗଣପର୍ବ ସେଇଟା ଆଉ ବହୁତ ଉତ୍ସବ ଆନନ୍ଦରେ ସେଇଟା ପାଳନ କରାଯାଏ ଆଉ ନବାନ୍ନ ଭୋଗ ନବାନ୍ନ ନୂଆଖାଇଟା ଆମର ମାଆଙ୍କ ଯେଉଁ ଠାରେ ଯେଉଁ ଲାଗେ ସେଇଟା ତ ସେଇଟା ଆମର ମନ୍ଦିର ଆମର ମନ୍ଦିରଠାରେ ଆମେ ନିଜେ ସେ ଭକ୍ତଙ୍କୁ ସେଇଟା ଆମେ ନିଜେ ଦେଇଥାଉ ପ୍ରସାଦ ଆକାରରେ ଆଉ ଯେଉଁ ମନ୍ଦିରର କାର୍ଯ୍ୟକର୍ତ୍ତା ଅଛନ୍ତି କମିଟିର ଆମେ ତାଙ୍କୁ ପ୍ରତିଜ୍ଞା ନେବା ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ସବୁଠାରୁ ବଡ଼ ତିହାର କାଣା କହିବେ ତାକେ ନେଇକରି କେନ୍ତା ଖୁସି ମନ୍ଦିର କେନ୍ତା କାର୍ଯ୍ୟକ୍ରମ ହୋଇଛେ ଆପଣ କେନ୍ତା ମାନୁଛନ୍ ଯେହେତୁ କୋଭିଡ଼ କଟକଣା ଲାଗିଯାଇ ତାମାନେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନେ ନୂଆଖାଇ ପର୍ବଟା ପାଳନ କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନେ ପାଳନ କରିକିରି ଆମର ନୂଆଖାଇ ପର୍ବଟା ପାଳନ କରୁନ୍।